ଜ୍ୱର ଏଜୋର ରହିଛି ତଣ୍ଟି ମଣ୍ଟି ପୁରା ବସି ଯାଇଛି ଭିଡ଼ିଓ ଆସିପାରୁନି କ'ଣ କରିବା। ତ ଭାଇ ଏବେ ଆମେ ଯିବା ସାଙ୍ଗ ଘରକୁ ସେଠି ଯାଇ ପଢ଼ିବା ହେଲା ଠିକ୍ ଅଛି। ଇଏ ଅଛି ସନ୍ତୋଷ ଆଉ ଗୋଟେ ଖୁସି ଖବର କି ଏଇଟା ରିଭିଲ୍ କରାଯିବନି ପଛରେ ରିଭିଲ୍ କରାଯିବ ଠିକ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେ ଖୁସି ଖବରଟା ଜାଣିପାରିବେ। ମୁଁ ଟୋପି ପିନ୍ଧେଇଛି ମୋତେ ଟିକେ ହାଲକା ଥଣ୍ଡା ଧରିଛି ଭାଇ ବିଶ୍ୱାସ କର ଥଣ୍ଡାରେ 2 ଦିନ 3 ଦିନ ରହିଲା ପୁରା ଝଡ଼ିବନି। ଆଉ ଟିକେ ରାତିଟା ନା ଟିକେ ଲାଇଟ୍ଟାକୁ ଟିକେ ମ୍ୟାନେଜ୍ କରିବେ ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଲାଇଟ୍ଟା ଆଉ ଆସ ଯିବା ଆସ। ଖାଲି ଢାଇକି ପଳଉଛନ୍ତି କ'ଣ କରିବା କ'ଣ। ଆଉ ଭାଇ ଆପଣ କ'ଣ କହିବେ ଏକ୍ଜାମ୍ ବିଷୟରେ କ'ଣ କହିବେ ଆପଣ? ଏକ୍ଜାମ୍ ଭାଇ କ'ଣ କହିବି ପୁରା ବେକାର ଏତେ ଖରାପ ହେଇଯାଇଛି କ'ଣ କରିବି। ଆଉ ଭାଇ ଆପଣ କାହିଁ ଭାଇ କ'ଣ ହେଲା ଆପଣଙ୍କର ଏମିତି କ'ଣ କରିବା ଆଉ ଭାଇ ଦୁଃଖ ସୁଖ ଯେତିକି ଲେଖିନି ଆଉ କ'ଣ ବହୁତ ଷ୍ଟ୍ରିକ୍ଟ କରିଦେଲେ ନା କ'ଣ କରିବା ସେ ଷ୍ଟ୍ରିକ୍ଟ କରିଦେଲେ ଆସିକି ଜଗିଦେଲେ ସ୍କ୍ୱାଡ୍ ପାଇଁ। ଆପଣ କିଛି ପଢ଼ିକି ଯାଇଥିଲେ ବୋଧେ? ହଁ ପଢ଼ିକି ଯାଇଥିଲି ସେଇ ଆମେ ତ କହିପାଇଁ ଚାହୁଁଛୁ ଏତିକି ଯେ କିନ୍ତୁ ଆମ ପିଲା ଯାହା କରୁଛନ୍ତି କ'ଣ 200 ଉପରେ ଆଣିବାକୁ ପଡ଼ିବ। ଏବେ ଯିବା ତାଙ୍କ ଘରକୁ ଚାଲ ପହଞ୍ଚିଯାଇଛୁ। ଦେଖନ୍ତୁ ଇଏ କ'ଣ କରୁଛି ଭାଇ ପଢ଼ିବା ବାହାନାରେ ବସି ଫୋନ୍ ଦେଖୁଛି ଭାଇ ଦେଖ ପଢ଼ିବା ବାହାନାରେ ବସି ଫୋନ୍ ଦେଖୁଛି ଦେଖ ଭାଇ ଇଏ ବି ଭାଇ ସେଇଆ କହୁଛନ୍ତି ବହିଟା ନେଇଗଲା ସାଙ୍ଗେ ସାଙ୍ଗେ। ଭାଇ ଟିକେ ସପୋର୍ଟ କର ଭାଇ ଥଣ୍ଡା ଭାଇ 2 ଦିନ ହେଲା ହେଇଛି ଝଡ଼ିଗଲେଣି 2 ଦିନ ହେଲା ଭାଇ ଇଏ ବି ଫୋନ୍ ଦେଖୁଛି ଢିଲା ହେଲାଣି ସାଢ଼େ ଲକ୍ କିଏ କରିଛ ଲକ୍ କିଏ କରିଛି ଫୋନ୍ ଧରିନେଇଛି ଆଜି ମିନି ବ୍ଲଗ୍ଟା ଆଇଲାନି ଏଇଠି ଯଦି ଭଲ ସପୋର୍ଟ ମିଳିଲା ତ ନେକ୍ସଟକୁ ଲଙ୍ଗ୍ ବ୍ଲଗ୍ ଆସିବ ଆଉ ଅଲଗା ପ୍ରକାର କଟା କାଟିସ୍ ମୁହଁଟା ଦେଖେଇଦେଲ। ଖୁସି ଖବରଟା କହୁଥିଲି ସେଟା ମୁଁ କହିବିନି ମୋ ସାଙ୍ଗ କହିବ ତୁ କହ। ଆଉ ମାନେ ଗୋଟେ ଖୁସି ଖବର ଆଉ ମୋ ଦେଇର ଗୋଟେ ପୁଅଟେ ହେଇଛି ଆଉ ମୁଁ ଯେହେତୁ ପୁଅଟେ ହେଇଛି ମୋ ଦେଇର ଆଉ ମୁଁ ମାମୁଁ ହେବାକୁ ଯାଉଛି। ମାମୁଁ ତ ହେଇସାରିଛନ୍ତି ହଁ କ'ଣ ମାମୁଁ ହେଇଯାଇଛି ଆଉ କ'ଣ କରିବା। ତ ଯେଉଁଭଳିଆ ଖୁସି ଲାଗେ ଭାଇ ଦେଖ ଚାରିଆଡ଼େ ଅନ୍ଧାର ଭାଇ ରାତି ଆସିକି ହେଲା 9ଟା ଏବେ ଯାଉଛୁ ଘରକୁ ଯାଇଥିଲୁ ପଢ଼ିବାକୁ ଚାରିଆଡ଼େ ଅନ୍ଧାର ଭାଇ ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି ଦେଖୁଛ ନା। ଆସୁ ଆସୁ କି ଗେଟ୍ଟା ଦେଇଦେଇଛି ଆପଣ ତାକୁ ଡାକିବା ଚାଲ ଆଉ ଡାକିବା ପୁଣି ଗେଟ୍ଟା ଫିଟେଇବେ ତାପରେ ଆସିଲି ଶୋଇବାକୁ ଆଉ ମସୁରୀ ଫସୁରୀ ଟଙ୍ଗା ହେଇଯାଇଛି ଏବେ ଶୋଇବା।